ସନ୍ଧ୍ୟା ସମୟରେ ଚଉରା ମୂଳେ ଦୀପଟିଏ ଜାଳି ଧୂପକାଠିଟିଏ ଦେଇକି ମୁଣ୍ଡିଆଟେ ମାରିବା ହେଲା ଆମ ଓଡ଼ିଆ ଘରର ସଂସ୍କାର। ଏଇଟା ନିହାତି ସବୁ ଓଡ଼ିଆ ଘରେ ହେଉଛି, ନିଶ୍ଚିନ୍ତ ଭାବେ ହେଉଛି। ଏଇଟା କେହି କିଛି ଖରାପ, କିନ୍ତୁ ବେଳେ ବେଳେ କେଉଁଠି କେମିତି କ'ଣ କଥା ହେରା ଛାଡ଼। କିନ୍ତୁ ବର୍ତ୍ତମାନ ଯେ ଆମର ସଂସ୍କାର ବଞ୍ଚିକି ଅଛି, ଏଇଟା ବହୁତ ବଡ଼ କଥା। ଆଉ ଏ ସନ୍ଧ୍ୟାବେଳଟାରେ ବହୁତ ମନୋରମ ଦୃଶ୍ୟ, ବିଭିନ୍ନ ପ୍ରକାରର ଦୃଶ୍ୟ ଦେଖି ଦେଖି ମନଟା ଖୁସି କରିବା ପାଇଁ ହେଲେ ଅନ୍ଧାରକୁ ଆଗ ଯିବାକୁ ପଡ଼ିବ, ତାପରେ ଗେଟ୍ ଖୋଲିଲେ ସବୁ ଲାଇଟ୍ ଆସିବ। ଦେଖିଲ ତ, ଗେଟ୍ ଖୋଲିଲେ ଲାଇଟ୍ ଆସିଗଲାଣି, ହେଲେ ଜୟ ଅନ୍ଧାର ଜଗନ୍ନାଥ। ସବୁଆଡ଼େ। କ'ଣଟା ମୁଁ କହିବି ଆଉ।